ଗୁରୁମା ଆସୁଛୁ କାଲି ଦେଖା ହବ। ହଁ ଯାଆନ୍ତୁ ବସ। ହଁ ପିଲାମାନେ ତ ଭଲ। ହଉ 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 ଯାଅ। ହଁ ହଉ ଯାଅ। ଗୁରୁଜୀ ନମସ୍କାର। ହଁ ହଁ ଆଜି ତୁ କୁଆଡେ ଯାଇଥିଲ? ଗୁରୁଜୀ ଯାଇଥିଲି ଟିକେ ମାର୍କେଟ ଆଡେ ଯାଇଥିଲି ଆଉ ଆଉ। ଭଲ? ହଁ ଏମିତି ଆଉ ଆପଣଙ୍କ ବାପା, ମା ରିପୋର୍ଟ ସବୁ? ଚାଲିଛି। ହଁ ହଁ ଆଉ ବାପା ମା ଦେହ ସବୁ? ହଁ ସେମିତି ଚାଲିଛି ଆଉ ଆପଣଙ୍କ କିଛି କାମ ଫାମ କଲଣି? ଏବେ ପଢାପଢି ଚାଲିଛି ଗୁରୁଜୀ। ହଉ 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 ଆପଣଙ୍କ ହଉ ଦେହ ପା ଠିକ ଅଛି? ହଁ ହଉ ହଉ ଠିକ ଅଛି, ଭଗବାନ ହଉ। ଏମିତି ଭଲରେ ରଖନ୍ତୁ। ହଉ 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 ଆସୁଛି ଗୁରୁଜୀ। ହଁ ହଁ ହଉ ହଉ। ହଁ ହଁ ହଉ ହଉ ଆଉ ଭଲ ସବୁ? ହଁ ଭଲ। ଆଉ ଘରେ ବାପା ମା ସବୁ? ହଁ ସବୁ ଭଲ ହଉ ଅଛନ୍ତି। ହଉ କୁଆଡେ ଯାଇଥିଲ? ଯାଇଥିଲି ଟିକେ ମାମୁଁ ଘରକୁ ଯାଇଥିଲି, ମା ବୋଉ ଟିକେ ପଠେଇଥିଲା ତ ମାମୁଁ ଘରକୁ। ହଉ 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 ଆଉ କାମ ଧନ୍ଦା କୋଉଠି କିଛି କଲେଣି? ହଁ କମ୍ପିଟେଟିଭ ଚାଲିଛି ଆଉ, ଏକ୍ଜାମ ଦଉଛି ଆଉ। ହଉ ହଉ ଠିକ ହଁ ଅଛି। ଆପଣଙ୍କ ଦୟାରୁ ଯାହା ବି ହେଲେ ତ ହଁ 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 ଭଲ ଅଛି। ଆପଣ ଆସିବା ରହିଲେ ମୁଁ ତ ଆଗକୁ ଯିବି। ହଉ ହଉ ଆଉ ଆପଣ କେମିତି ଅଛନ୍ତି? ଭଲ ଅଛି ଭଲ ଅଛି। ଆଉ ଛାଡି ଆସିବି କି? ନାଇଁ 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 ସବୁଦିନିଆ ତ ଯିବା ଆସିବା ସାଇକେଲରେ। ହଉ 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 ମୁଁ ଆସୁଛି ଘରୁ। ହଁ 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 ନମସ୍କାର ନମସ୍କାର। ଆଉ ଆଇ ସବୁ ଭଲ ଆଉ ସବୁ କାମ କରନ୍ତି। ହଁ ହଁ ଭଲ ଭଲ। ହଉ ଆଜି ଆସନ୍ତୁ ବସି ତ। ହଉ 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 ଚାଲ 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 ସାଇକେଲ ଟା ରଖିକି ଆସୁଛି। ହଉ ହଉ ସ୍କୁଲ ଛୁଟି ହେଲା। ହଁ ଏବେ ସବୁ ସ୍କୁଲ ଛୁଟି ହେଲା ଆସିଲୁ। ହଁ ସବୁ ତ ଠିକ ଆଉ କଣ ଆଉ ଆମେ ତ ଆମ ଜୀବନରେ ବହୁତ ପିଲାଙ୍କୁ ମଣିଷ କଲୁ। ପିଲା ଏଠୁ ପାଠ ପଢି କିଏ ଡାକ୍ତର କିଏ ଇଞ୍ଜିନିୟର ସବୁ ହେଲେ ଆଜି ଆମେ ଯେମିତି ସେମିତି ହେଇ ପଡି ରହୁଛୁ। ଆପଣଙ୍କ ରହିଲେ ଶିକ୍ଷା ବିଭାଗରେ କେତେ ଆପଣଙ୍କର କି ସମ୍ମାନ କି ହତେ ସମାଜରେ ଆପଣଙ୍କ ସ୍ୱତନ୍ତ୍ର ପ୍ରତିଷ୍ଠା ରହିଛି। ହଁ କଳ୍ପତରୁ ଏଇ ତ ଆମରି ହାତ ତିଆରି ପିଲାମାନେ। କିଏ ଆଜି ଡାକ୍ତର କିଏ ଆଜି ଇଞ୍ଜିନିୟର ହେଇଛନ୍ତି। ଭାରି ଖୁସି ଲାଗେ ସତରେ ଏଇ ଶିକ୍ଷାଗତ ଭିତରେ ଏଇ ଜିନିଷ ଟା ବହୁତ ଖୁସି ଲାଗେ। ଏଇ ଯୋଉ ଆମ କର୍ତ୍ତବ୍ୟରେ କେବେ ଅବହେଳା କରିନି କି ଆଗକୁ କେବେ କରିବୁନି। ହେଲେ କଣ କରିବା ପିଲାମାନଙ୍କୁ ପାଠ ପଢେଇବାର ଆଜି ଆମର ବୟସ ଆଜି ମତେ 50 ବର୍ଷ ହେଇଗଲା। ଏଇ ପିଲାମାନଙ୍କୁ ଏଇ ପିଲା ପାଠ ପଢେଇବା ଭିତରେ କୋଉ ପିଲା ଡାକ୍ତର କୋଉ ପିଲା ଇଞ୍ଜିନିୟର ବହୁତ ଖୁସି ଲାଗେ ବହୁତ ଖୁସି ଲାଗେ। ହେଲେ କଣ ହବା ଆଜିକାଲି ସମାଜରେ ଯୋଉ ମହରଗ ଜିନିଷ ତଥାପି ମନ ଟିକେ ଦୁଃଖ କରିଦଉଛି। ଦୁଃଖ ଏଇ ଯୋଉ ମହରଗ ଦୁନିଆରେ ଏଇ ସ୍ୱଳ୍ପ ବେତନରେ ଚଳିବା ଭାରି କଷ୍ଟ ହଉଛି। ଯଦି ଏ ପ୍ରତି ଯଦି କିଛି ଧ୍ୟାନ ଦିଅନ୍ତେ ଆମର ଆହୁରି ମନ ବଢନ୍ତା ପିଲାଙ୍କ ପ୍ରତି। ଏବେକାର ପରିବର୍ତ୍ତନ ବହୁତ କିଛି ହେଲାଣି। ବିଭାଗୀୟ ପଦସ୍ଥ ଅଧିକାରୀ ଆମର ସରକାର ବହୁତ ପଦକ୍ଷେପ ଗ୍ରହଣ କଲେଣି। ନିଶ୍ଚିତ ଭାବେ ଏଥିପ୍ରତି କର୍ଣ୍ଣପାତ କରିବେ। ଆପଣ ମାନଙ୍କର କିଛି ଉତ୍ତରତର ପରିବର୍ତ୍ତନ ନିଶ୍ଚିତ ଯଦି କରନ୍ତେ ଆମେ ବି ଆହୁରି ଉନ୍ନତି ଧରବେ ପିଲା। ଗୁରୁଜୀ ନିଶ୍ଚିତ ଭାବେ ହବ। ଶିକ୍ଷାର ହଉ ହଉ ଯଦି ସରକାର ଏଥିପ୍ରତି ଧ୍ୟାନ ଦିଅନ୍ତେ ଆମେ ବି କିଛି ଉପକୃତ ହୁଅନ୍ତୁ। ପିଲାମାନେ ବି ଅଧିକରୁ ଅଧିକ ଉପକୃତ ହୁଅନ୍ତୁ। ହଉ କଳ୍ପତରୁ ହଉ ହଉ ନମସ୍କାର।